ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 531 ଅର୍ଥାତ୍ 88.5 ନମ୍ବର ରଖିଛି। ତ ମୋର ଆଗକୁ ସାଇନ୍ସ ପଢ଼ିବା ଇଣ୍ଟରେଷ୍ଟ ଥିଲେ ମଧ୍ୟ ଆମ ଘରେ ଆର୍ଥିକ ଅସୁବିଧା ହେତୁ ମୁଁ ସେଇଟା ପଢ଼ିବାରୁ ବଞ୍ଚିତ ହୋଇଯାଇଛି। ମୁଁ ମ୍ୟାଟ୍ରିକ୍ରେ 88.5% ନମ୍ବର ରଖିଛି। ମୁଁ ସାଇନ୍ସ ପଢ଼ିବାକୁ ଚାହେଁ, କିନ୍ତୁ ପଢ଼ିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ଏଭଳି କିଛି କଥା କହି କିଛି ସହାୟତା ମାଗିଛନ୍ତି ନୀଳାଦ୍ରି ବିହାର ସ୍ଥିତ ସେକ୍ଟର 5 ସୋମନାଥ ବସ୍ତିରେ ରହୁଥିବା ସୁନୀଲ ଗୌଡ଼। ଗଞ୍ଜାମ ଜିଲ୍ଲାରୁ ଆସି ଭୁବନେଶ୍ୱରରେ ବାପା ନିରାକାର ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 2 ବର୍ଷ ହେଲା ସେ ହୃଦରୋଗରେ ପୀଡ଼ିତ। ସୁନୀଲଙ୍କ ମା ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ସିମେଣ୍ଟର ବୋଝ ବହି ଯାହା ରୋଜଗାର କରୁଛନ୍ତି, 4 ପ୍ରାଣୀଙ୍କ ପେଟକୁ ତାହା ନିଅଣ୍ଟ। ସେଥିରେ ସୁନୀଲଙ୍କ ପାଠପଢ଼ାରେ ଡୋରି ଲାଗିବାକୁ ଯାଉଛି। କୋହଭରା କଣ୍ଠରେ ସୁନୀଲଙ୍କ ମା କହିଛନ୍ତି, ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାର ତାଙ୍କୁ ସାହାଯ୍ୟ କରନ୍ତି, ତେବେ ତାଙ୍କ ପୁଅ କଲେଜ ଯାଇ ପାଠ ପଢ଼ିପାରନ୍ତା। ଆଉ ତ କର୍ତ୍ତବ୍ୟ ନାହିଁ ଆଜ୍ଞା, ପଢ଼େଇବାକୁ ପାରିଲିନି। ଗୋଟେ ସେ ବଡ଼ ଝିଅଟାକୁ ପଢ଼େଇଲି, ଆଉ ମେଟ୍ରିକ ପଢ଼େଇ ପାସ୍ କଲି, ତାକୁ ବାହାର କଲି। ସାନ ଝିଅଟାକୁ ପ୍ଲସ୍ ଟୁ ପଢ଼େଇ ବୋଲିକିରି ଗଲି, ଗୋଟେ ବର୍ଷ ଛାଡ଼ିଲି, ଆଉ ପାରିଲିନି, ପଇସା ବାକି ହେଇଗଲି। ଏଇଟା ମୋ ଝିଅ ପୁଅଟା, ମୁଁ ଗୋଟେ ନକ ରୋଜଗାର, ମଉସା 2 ବର୍ଷ ହେଲା ରୋଗଣା, ଆଉ ଏଇଟାକୁ ପଢ଼େଇବା କର୍ତ୍ତବ୍ୟ ହେଲାନି। ପଢ଼ୁ ବୋଲି ମୁଁ ଚାହୁଁଛି, ସିଏ ମଧ୍ୟ ମାର୍କ ରଖିଛି, ଭାବୁଛି ମୋତେ କିଏ ଟିକେ ସାହାଯ୍ୟ ସହଯୋଗ କଲେ ମୁଁ କରିପାରିବି ବୋଲି। ସାହିର ପିଲାଟି ଭଲ 85% ମାର୍କ ରଖି ପାସ୍ କରିଛି, କିନ୍ତୁ ଯେହେତୁ ତାଙ୍କ ମା ଜଣେ ଲେବର ଶ୍ରେଣୀର ଲୋକ, ପଢ଼େଇ ପାରୁନାହାନ୍ତି। ହୁଏତ ସରକାର ଗଭର୍ଣ୍ଣମେଣ୍ଟ ପ୍ଲସ୍ ଅଲଗା ଲୋକମାନେ ବି କିଛି ଯଦି ଅର୍ଥ ପଢ଼େଇକିନି ତାକୁ ପାଠ ପଢ଼େଇଥାନ୍ତି, ସିଏ କିଛିଟା ଉପକୃତ ହୋଇପାରନ୍ତା। ସେ ଚାହୁଁଛି ମୁଁ ସାଇନ୍ସ ପଢ଼ିକି ଗୋଟେ ବ୍ୟାଙ୍କିଂ ଲାଇନ୍ରେ ଯିବି। ଗରିବୀ ଭିତରେ ସୁନୀଲଙ୍କର ବଡ଼ ସ୍ୱପ୍ନ ବ୍ୟାଙ୍କର ହେବି, କିନ୍ତୁ ତାଙ୍କ ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥଭାବ ଯୋଗୁଁ ତାଙ୍କର ବିଜ୍ଞାନ ପଢ଼ିବାର ଆଶା କ୍ରମେ ମଉଳିଯିବାକୁ ଲାଗିଛି, କିନ୍ତୁ ସେ ଭାଙ୍ଗି ଯାଇନାହାନ୍ତି। ମନରେ ବିଶ୍ୱାସ ରହିଛି କେହି ସହଯୋଗ କରିବେ, ଶେଷ ଯାଏ ଅପେକ୍ଷା କରିବେ ସହଯୋଗକୁ ବୋଲି କହିଛନ୍ତି ସୁନୀଲ। ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 531 ଅର୍ଥାତ୍ 88.5 ନମ୍ବର ରଖିଛି। ତ ମୋର ଆଗକୁ ସାଇନ୍ସ ପଢ଼ିବା ଇଣ୍ଟରେଷ୍ଟ ଥିଲେ ମଧ୍ୟ ଆମ ଘରେ ଆର୍ଥିକ ଅସୁବିଧା ହେତୁ ମୁଁ ସେଇଟା ପଢ଼ିବାରୁ ବଞ୍ଚିତ ହୋଇଯାଇଛି। ତ ତେଣୁକରି ମୁଁ ଚାହୁଁଛି ଯେ କିଛି ସୁବିଧା ହେଲେ ଯେମିତି ମୁଁ ଆଗକୁ ପଢ଼ିପାରିବି ଆଉ ମୋ ନିଜ କ୍ୟାରିୟର୍ଟାକୁ ଗଢ଼ିପାରିବି। ଛୋଟବେଳେ ତ ମୁଁ ଦେଖିବାକୁ ଗଲେ ମୁଁ ସାଇନ୍ସ ପଢ଼ିକରି ମୁଁ ଭାବିଥିଲି ମାନେ ବ୍ୟାଙ୍କିଂ ଲାଇନ୍ରେ ଯିବି, କିନ୍ତୁ ଯେତେବେଳେ ପରେ ଯଦି କିଛି ଅପରଚ୍ୟୁନିଟି ମିଳେ ତ ମୁଁ ନିହାତି ପାଇଁ ଡକ୍ଟର ହେବାକୁ ଟ୍ରାଏ କରିବି। ଯଦି କେହି ସୁନୀଲଙ୍କୁ ପାଠ ପଢ଼ାଇବା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ନମ୍ବର 3757739437733, IFC SBIN 00101278 ସହଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।